ଶିକ୍ଷକ ଶିକ୍ଷକଙ୍କୁ ଅଣଦେଖା, ମିଳୁନି ପ୍ରାପ୍ୟ, କରୁଛନ୍ତି ସଂଘର୍ଷ, ଦରମା କାଟର ଶିକାର ହେଉଛନ୍ତି ଶିକ୍ଷକମାନେ। ରାଜ୍ୟରେ ଧନ୍ଦାମୂଳକ ଟ୍ରେନର ଶିକ୍ଷକମାନଙ୍କ ଅବସ୍ଥା ବେହାଲ। ବର୍ଷ ବର୍ଷ ଧରି ସେମାନେ ନିଜର ପ୍ରାପ୍ୟ ପାଇବା ପାଇଁ ସଂଘର୍ଷ କରୁଛନ୍ତି, ଗଣଧାରଣା କରିବାଠୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପର୍ଯ୍ୟନ୍ତ। ସବୁକିଛି କରିବା ପରେ ମଧ୍ୟ ସରକାର ସେମାନଙ୍କର ଦରମା ବୃଦ୍ଧି ଓ ଚାକିରିର ସୁରକ୍ଷା ନେଇ କୌଣସି କର୍ଣ୍ଣପାତ କରୁନାହାନ୍ତି। ଧନ୍ଦାମୂଳକ ଶିକ୍ଷକ ଭାବେ 2017 ମସିହାରେ ଚୁକ୍ତିଭିତ୍ତିକ କର୍ମଚାରୀ ହିସାବରେ ଚାକିରିରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ତରଫରୁ ଏକ ଘରୋଇ ସଂସ୍ଥାକୁ ଏମାନଙ୍କ ସମସ୍ତ କଥା ବୁଝିବାକୁ କୁହାଯାଇଥିଲା। ଏମାନଙ୍କୁ ମାସିକ ବେତନ 15,000 ଟଙ୍କା ଦିଆଯାଉଥିଲା, କିନ୍ତୁ ଗତ 9 ମାସ ହେଲା ଏମାନଙ୍କୁ ନିୟମିତ ଭାବରେ ଦରମା ମଧ୍ୟ ଦିଆଯାଉନାହିଁ। ତା ସହିତ ସେମାନଙ୍କର 10% ଦରମା ମଧ୍ୟ କଟାଯାଇଛି। 5 ବର୍ଷ ହେଲା କାମ କଲେ ମଧ୍ୟ ଦରମାରେ କୌଣସି ବୃଦ୍ଧି ହେଉନାହିଁ। ତେଣୁ ଆମ ଦରମା ନିୟମିତ ମିଳିବା ସହିତ କିପରି ଭାବରେ ଦରମା ବୃଦ୍ଧି ହେବ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଧନ୍ଦାମୂଳକ ଶିକ୍ଷକ ଅମ୍ବରନାଥ ଜେନା ଦାବି କରିଛନ୍ତି। ଅସୁବିଧା ହେଇକି ଯେ ଆମେ ବିଗତ 5 ବର୍ଷ ହେଲାଣି ଏଠି କାମ କଲୁଣି, ଆମର କୌଣସି ଇନକ୍ରିମେଣ୍ଟ ବୋଲିକି କିଛି ନାହିଁ। ଇନକ୍ରିମେଣ୍ଟ ବି ଛାଡ଼ି ଦିଅନ୍ତୁ, ସାଲେରୀ ବି ଟାଇମ୍ରେ ମିଳୁନି, ଯେଉଁଟାକି 10 ମାସ 8 ମାସ ଏମିତି ସାଲେରୀ ଗଳି ଗଳି ଚାଲୁଛନ୍ତି, ଯେଉଁଟାକି ଆମକୁ ଡେ ଟୁ ଡେ ଲାଇଫ୍ରେ ବହୁତ ଅସୁବିଧା ହେଉଛି। ସାଲେରୀଟା ବି ଯଦି ଆମକୁ ରେଗୁଲାର ଯେତିକି ପଇସା ଦେଉଛନ୍ତି ସେଇଟା ଯଦି ଆମକୁ ଟାଇମ୍ରେ ନ ଦିଆଯାଉଛି, ତାହେଲେ ଆମେ କ'ଣ ଖାଇବୁ, କ'ଣ ଆମ ଘର ସଂସାର କରିବୁ, କ'ଣ ଆମେ ଆସିକି ପିଲାଙ୍କୁ ପାଠ ପଢ଼ିବୁ। ଗୋଟିଏ ପଟରେ ରାଜ୍ୟ ସରକାର ଧନ୍ଦାମୂଳକ ଶିକ୍ଷାର ପ୍ରଚାର ପ୍ରସାର ତଥା ଗୁରୁତ୍ୱ ଦେଉଥିବା କହୁଥିବା ବେଳେ ରାଜ୍ୟରେ ଗତ 5 ବର୍ଷରୁ ଧନ୍ଦାମୂଳକ ଶିକ୍ଷକ ଶୋଷଣର ଶିକାର ହେଉଛନ୍ତି। ରାଜ୍ୟ ସରକାର ବିଭିନ୍ନ ଠିକା ଓ ଆଉଟସୋର୍ସରେ କାମ କରୁଥିବା କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିଲେ ମଧ୍ୟ ଧନ୍ଦାମୂଳକ ଶିକ୍ଷକମାନେ ଏଥିରୁ ବାଦ ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ 27 ଗୋଟି ହାଇସ୍କୁଲରେ 54 ଜଣ ଟ୍ରେନରମାନେ ଏହିଭଳି ସମସ୍ୟା ଦେଇ ଗତି କରୁଛନ୍ତି। ଭୋକେସନାଲ ଟ୍ରେନର ସଂଘ ରାଜ୍ୟ ସଭାପତି ଓ କର୍ମକର୍ତ୍ତା ବାରମ୍ବାର ଦାବି ପରେ ମଧ୍ୟ ସରକାର ସେମାନଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯେଉଁ ଭୋକେସନାଲ ଟ୍ରେନିଂ ପ୍ରୋଭାଇଡର ଯେଉଁମାନେ ଅଛନ୍ତି ସେମାନେ ଆମକୁ ଠିକ୍ ଟାଇମ୍ରେ ସାଲାରୀ ଦେଉନାହାନ୍ତି, ତ ତାଙ୍କୁ ଯେତେବେଳେ ପଚରା ହେଉଛି ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟରୁ ଆମେ କ୍ଲେମ୍ କରିକି ପଇସା ପାଇନୁ, ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, ଆମେ 5 ବର୍ଷ କାମ କଲା ପରେ ମଧ୍ୟ ଗୋଟେ ଟଙ୍କାର ଆମ ଦରମା ବୃଦ୍ଧି ହେଇନି, ତ ଅଦର ଷ୍ଟେଟ୍ର ପିଲାମାନଙ୍କର ଇନକ୍ରିମେଣ୍ଟ ହେଇଛି, ଆମର କୌଣସି ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ହେଇନି। ତୃତୀୟ ଦାବି ରହିଲା, ଆମେ ଯେଉଁ ବେସିକ୍ ବେନିଫିଟ୍ସ ଗୁଡ଼ା ପାଇବା କଥା ESI ବା EPF ର ବେନିଫିଟ୍ ଷ୍ଟାଚୁଟାରୀ ପାର୍ଟ, ସେ ବେନିଫିଟ୍ ଗୁଡ଼ା ଆମେ ପାଇପାରୁନୁ, ତ ମୁଖ୍ୟତଃ ସେଇ ବେନିଫିଟ୍ ଗୁଡ଼ା ଆମେ କେମିତି ପାଇବୁ ସେଇଟା ବି ଆମେ ତାର ଦାବି ରଖୁଛୁ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଧନ୍ଦାମୂଳକ ଶିକ୍ଷକମାନଙ୍କ ଦାବି ଏବଂ ଦରମା ବୃଦ୍ଧି କରୁଛନ୍ତି। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ଓ ଖୋର୍ଦ୍ଧାରୁ ସଂଗ୍ରାମ ହତା ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।